নমস্কার দর্শক বন্ধু, আজ 10 জানুয়ারি 2026 শনিবার সকাଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଇସ୍ରାଏଲ ଠାରୁ ଆରମ୍ଭ କରି ଜାଗା ପର୍ଯ୍ୟନ୍ତ ଆମେରିକା କରିପାରନ୍ତି ନାହିଁ ପାକିସ୍ତାନ ଉପରେ ଭରସା। କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ସମ୍ପ୍ରତି ଦୃଷ୍ଟି ପାଇଛି। ଏହି ସମୟରେ ଆମେରିକା ଇସ୍ରାଏଲ ଗୁପ୍ତ ପ୍ରତିନିଧି ମୁଣ୍ଡ କି ପାକିସ୍ତାନ ସେନା ଏବଂ ଇଲୁକା ଗୁଡ଼ିକରେ ଠାରେ ପରାମର୍ଶ ଏବଂ ସହାୟତା କରିବା ପାଇଁ ସମ୍ମତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗ୍ରୀନ୍ ସିଗ୍ନାଲ କିଣିବାକୁ ବଡ଼ ଅଫର ଦେଲେ ଟ୍ରମ୍ପ, ରାଜି ନହେଲେ ହେବ। ହଁ ଦର୍ଶକ ବନ୍ଧୁ, ଗ୍ରୀନ୍ ସିଗ୍ନାଲକୁ କିଣିବାକୁ ଆମେରିକାର ବଡ଼ ଅଫର। ଦ୍ୱୀପ ଶେଷ ଗ୍ରୀନ୍ ସିଗ୍ନାଲକୁ ଅତିରିକ୍ତ କରିବା ପାଇଁ ନେଇ ଆମେରିକାକୁ ଚାରିଆଡ଼େ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏହି ଦେଶର ପ୍ରତି ବ୍ୟକ୍ତିଙ୍କୁ $10,000ରୁ $1,00,000 ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏୟାରଟେଲ୍ ଏବଂ ପ୍ଲାନ୍ ଜିଓକୁ ନେଇ ଆସିଲା ଶକ୍ତିଶାଳୀ ଝଟକା। ମାତ୍ର ଏତିକି ଟଙ୍କାରେ ବର୍ଷ ସାରା ଅସୀମିତ କଲ୍ ଏବଂ ଡାଟା। ହଁ ଦର୍ଶକ ବନ୍ଧୁ, ଭାରତର ଦ୍ୱିତୀୟ ସର୍ବବୃହତ୍ତମ ଟେଲିକମ୍ କମ୍ପାନୀ ଭାରତ ଏବଂ ଏୟାରଟେଲ୍ ଏହାର ପ୍ରିପେଡ୍ ଉପଭୋକ୍ତାଙ୍କ ପାଇଁ ନିଜ ସ୍ତରୀୟ ଏବଂ ସୁଲଭ ଯୋଜନା ପ୍ରଚଳନ କରିଛି। ଦେଶରେ 39 କୋଟିରୁ ଅଧିକ ଗ୍ରାହକଙ୍କୁ ଅତି କମ୍ପାନୀର ଧ୍ୟାନ ଏପରି ରିଚାର୍ଜ କରିବେ ଯାହାକି ଦୀର୍ଘକାଳୀନ ସୁବିଧା ପ୍ରଦାନ କଲେ ଏବଂ ବାରମ୍ବାର ରିଚାର୍ଜ କରିବାକୁ ଅସୁବିଧାକୁ ଦୂର ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୋହିତ ଶର୍ମା ଆମକୁ ଅଧିନାୟକ ସୂର୍ଯ୍ୟ କୁମାର ଯାଦବଙ୍କ ସାମ୍ନାକୁ କଣ କହିଲେ ଆଇସିସି ଅଧ୍ୟକ୍ଷ ଜୟ ଶାହା। ଭାଇରାଲ ହେଲା ଭିଡିଓ। ହଁ ଦର୍ଶକ ବନ୍ଧୁ, ଆଇସିସି ପୁରୁଷ ଟି20 ବିଶ୍ୱକପ 2026 ଆଉ ମାତ୍ର କିଛି ଦିନ ବାକି ଅଛି। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7 ତାରିଖରୁ ଭାରତ ଏବଂ ଶ୍ରୀଲଙ୍କା ଖେଳାଯିବ। ଟିମ୍ ଇଣ୍ଡିଆ ଡିଫେନ୍ସ ଚାମ୍ପିୟନ ଭାବରେ ଟୁର୍ଣ୍ଣାମେଣ୍ଟ ପ୍ରବେଶ କରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମିଷ ଖାଇଥିଲେ ଏହି ଜିନିଷ ନିଶ୍ଚିତ ଖାଦ୍ୟରେ ସାମିଲ କରନ୍ତୁ। ଭିଟାମିନର B12ରେ ପୂର୍ବର ଏହି କାହାର ଖାଦ୍ୟ। ହଁ ଦର୍ଶକ ବନ୍ଧୁ, B12 ଶରୀର ପାଇଁ ସବୁଠୁ ପ୍ରକାର ଭିଟାମିନ ଆବଶ୍ୟକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇପିଏଫ୍ ଏବଂ ଘରୋଇ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଏହି 15,000 ଜାଗାରେ 30,000 ଇପିଏଫ୍ ଲିମିଟ୍। ହଁ ଦର୍ଶକ ବନ୍ଧୁ, ଘରୋଇ କ୍ଷେତ୍ରରେ କାମ କରୁଥିଲେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ବହୁତ ଲାଭ ରହିଛି। ଯଦି ଆପଣମାନେ ଚାକିରି କରୁଛନ୍ତି ଏବଂ ଆପଣଙ୍କ ଦରମା 15,000ରୁ ଟିକିଏ ଅଧିକ ହେବେ, ଆପଣଙ୍କର ଇପିଏଫ୍ରେ ଫେନ୍ସିଂର ରିଟର୍ଣ୍ଣ ପାଲ ଲାଇଭ୍ ପାଇପାରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଚିନ୍ତା ଦୂର କରିପାରୁଛି ଇପିଏଫ୍ ସାଲାରୀ ଲିମିଟେଡ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ପ୍ରଥମ 3ଟି ଟି20ରୁ ବାଦ ପଡ଼ିଲେ ଏହି ଦୁର୍ବୃତ୍ତ ବ୍ୟାଟ୍ସମ୍ୟାନ ଖେଳାଳି। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ବଡ଼ ଖରାପ ଜଣେ ଦୁର୍ବୃତ୍ତ ଭାରତୀୟ ବ୍ୟାଟ୍ସମ୍ୟାନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାତିରେ ଫୋନ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ପୁରୁଷମାନେ ଏହାର ନିଶ୍ଚୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟ ସମସ୍ତଙ୍କର ଗୋଟିଏ ହିଁ ଅଭ୍ୟାସ, ବିଳମ୍ବ ରାତି ପର୍ଯ୍ୟନ୍ତ ଫୋନ୍ କିମ୍ବା ଲ୍ୟାପଟପ୍ କିଛି ଚଳାଉଥିବାରୁ। କିନ୍ତୁ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକାକୁ ଯିବା ଏଣିକି 7 ସପନ। ଭାରତୀୟକୁ ବଡ଼ ଚେତାବନୀ ଦେଲେ ଟ୍ରମ୍ପ, ସବୁଦିନ ପାଇଁ କରିଦେଲେ ବ୍ୟାନ୍। ହଁ ଦର୍ଶକ ବନ୍ଧୁ, ଭାରତରେ ଥିବା ଆମେରିକାରୀୟ ଦୂତାବାସ ଆମେରିକାର ଯାତ୍ରା ଆସୁଥିବା ଲୋକଙ୍କ ପାଇଁ ଏକ କଡ଼ା ଚେତାବନୀ ଜାରି କଲେ। ଏହି ଚେତାବନୀ ବିଶେଷ ଭାବରେ B1 B2 ଭିଟାମିନ ଭିସାରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ନିଶ୍ଚିତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପିଏସସିକୁ ନେଇ ସରକାରଙ୍କର ବଡ଼ପଦକ୍ଷେପ, ବର୍ଷିଲେ ନବୀନ। ହଁ ଦର୍ଶକ ବନ୍ଧୁ, ପୂର୍ବ ପରୀକ୍ଷା ନକରି ନିୟମ ଲାଗୁ କରିବା ସରକାରଙ୍କର ବିଫଳତା। ପୋଷ୍ଟ କାର୍ଯ୍ୟକାରୀ କରିବା ପାଇଁ ବିଜେପିର ସର୍ବବିଫଳ। ଟ୍ୱିଟ୍ କରି ବିକଳ୍ପ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସେ ଲେଖିଛନ୍ତି ଯେ ଭୟଙ୍କର ବ୍ୟବସ୍ଥା ଲାଗି ରହିଛି ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ର ନକରି ପୋଷ୍ଟ କାହିଁ ଇନ୍ଧନ ନାହିଁ ନୀତି ଘୋଷଣା କରିବା ପରେ ସାବଧାନ ଲୋକେ ହୋଇଯାଆନ୍ତୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 1 ଗ୍ରାମ ସୁନାକୁ 181 ଟଙ୍କା। ଏହି ଦେଶରେ ତା କପଠାରୁ କମ୍ ମୂଲ୍ୟରେ ମିଳୁଛି ଜାଣିଲେ। ହଁ ଦର୍ଶକ ବନ୍ଧୁ, ଭାରତରେ ସୁନାର ମୂଲ୍ୟ ଆକାଶ ଛୁଆଁ ହେଇଥିବା ବୋଲି ଆପଣଙ୍କର କ'ଣ ବିଶ୍ୱାସ କରିବେ ଯେ ଏପରି ଏକ ଦେଶ ଅଛି ଯେଉଁଥିରେ 1 ଗ୍ରାମ ସୁନାର ମୂଲ୍ୟ ତା କମ୍ ରହିଛି? ଆଜ୍ଞା ହଁ, ଶୁଣିଲେ କୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ସେହି ଦେଶ ହେଉଛି ଦକ୍ଷିଣ
ଆମେରିକାର ମହାଦେଶର ଅବସ୍ଥିତ ଲେଜୋନ୍ସ ଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା ଆସନ୍ତା 22 ତାରିଖ ପ୍ରଚଣ୍ଡ ଥଣ୍ଡା ସ୍ୱାଭାବିକ ଠାରୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। ଯେ ଉଦୟଗିରିରେ 2.5 ଡିଗ୍ରୀ। ହନ୍ଦସବନ୍ଧୁ ଆସନ୍ତା 2 ସପ୍ତାହ ଯାଏ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ନାହିଁ ପ୍ରଚଣ୍ଡ ଥରିବ। ସ୍ୱାଭାବିକ ଠାରୁ ତାପମାତ୍ରାଠୁ ପାଖାପାଖି 6 ଡିଗ୍ରୀ ତଳକୁ ପହଞ୍ଚିବ ସର୍ବନିମ୍ନ। ପାଣିପାଗ ବିଭାଗ ବିପତ୍ତି ଆକଳନ ଏହି ଚିତ୍ର ଆଙ୍କିଛି। କାଦୁଆ ଆଗରେ ଝାଳ ପୋଛିବ ନାହିଁ ସାରା ରାଜ୍ୟ। ଯଦି ଆମେ ପରବର୍ତ୍ତୀ ଖବର ଯିବା ବାପରେ ବାପ ଆଚାର ଦାମ ଶୁଣି ଉଡ଼ିଯିବ ହସ ନା ପୁଣି 24 କ୍ୟାରେଟ ସୁନାର ଠାରୁ ହିଁ ମହଙ୍ଗା। ହନ୍ଦସବନ୍ଧୁ ଖାଦ୍ୟ ସହିତ ଟିକେ ଆଚାର ମିଳେଇ ଖାଦ୍ୟର ସ୍ୱାଦ ଆହୁରି ବଢ଼ିଥାଏ। ଆଚାର ନା ଶୁଣିଲେ ଆପଣମାନେ ପାର୍ଟିସିପେଟ୍ ଲାଭ ଆସୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା ବବୁଲ ହତ୍ୟା ଘୋଷଣା ପୋଲିସ ପଞ୍ଜାବରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜି କରାଦଣ୍ଡ କୋର୍ଟ ଚାଲାଣ। ହନ୍ଦସବନ୍ଧୁ ପ୍ରେମ ବେପାର ପାଇଁ ନୂଆଦିଲ୍ଲୀ ନୂଆଶହରୀର ଜିତେନ୍ଦ୍ର ଦାସ ହରଫ ବୁବୁଲଙ୍କୁ 30କୁ ଘଡ଼େଇ ଘଡ଼େଇ ହାଣି ହତ୍ୟା କରିଥିବା ମାଷ୍ଟର ମାଇଣ୍ଡ ନଡ୍ଡା। ଯଦି ଆମେ ପରବର୍ତ୍ତୀ ଖବର ଯିବା ଦଦରା କୁଡ଼ିଆରେ ବ୍ୟବସାର ଜୀବନ ଭାଗ୍ୟତା ଆହୁରି ପଡ଼ୁଛି ଲକ୍ଷ୍ମୀ ଆସରପାରିଙ୍କ ସ୍ୱାମୀ ଏବଂ ପୁଅ। ହନ୍ଦସବନ୍ଧୁ ବଙ୍କା ହୋଇଯାଇଛି ଦାଦାର ସବୁ ଆଙ୍ଗୁଠି। ଘରୋଇ ତ ଦୂରର କଥା ଦୈନିକ ଜୀବନ କାମ କରୁନି ମାଷ୍ଟର ମାଇଣ୍ଡ। ଯଦି ଆମେ ପରବର୍ତ୍ତୀ ଖବର ଯିବା କନ୍ୟା ବିବାହ ଯୋଜନା ପାଇଁ ଆଉ ପାଦେ ଆଗାଇଲେ ସରକାର ଉପହାର ସାମଗ୍ରୀ ପାଇଁ ଉପନୀତ ଦେବେ କୁର୍ଚ୍ଚି। ହନ୍ଦସବନ୍ଧୁ ଖୁବ୍ ଶୀଘ୍ର ମିଳିବ କନ୍ୟା ବିବାହ ସହାୟତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ୍ ଆସିଥିବା ବେଳେ ଆଜି ବୁଝାମଣାପତ୍ର ଦାମାଦିଗ ହୋଇଛି। ଉପହାର ସାମଗ୍ରୀ ପାଇଁ ଉପହାର ଏହା ଅରେଞ୍ଜ ସ୍ୱାଗତ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ସେପଟେ ଚଳିତ ସପ୍ତାହରେ 4,57,681 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆମେ ପରବର୍ତ୍ତୀ ଖବର ଯିବା ସ୍ୱର୍ଗଦ୍ୱାର ସାମ୍ନାରେ ଗଡ଼ିଲା ମୁଣ୍ଡ ସମ୍ପର୍କୀୟଙ୍କ ଶେଷ ମୁହୂର୍ତ୍ତ ସାରା ଫେରିବା ବେଳେ ଚମକାଏରେ ଛୁରୀ ମାଡ଼। ହନ୍ଦସବନ୍ଧୁ ପୁରୀରେ ପୁଣି ହତ୍ୟାକାଣ୍ଡ ସ୍ୱର୍ଗଦ୍ୱାର ସାମ୍ନାରେ ଘଟିଛି ମୁଣ୍ଡ। ମୃତକଙ୍କ ହେଉଛି ଭଦ୍ରକ ଜିଲ୍ଲାର ବନ୍ତ ଥାନା ଆପଣ୍ଡା ଗାଁର ରଞ୍ଜନ କୁମାର ଦାସ। ଯଦି ଆମେ ପରବର୍ତ୍ତୀ ଖବର ଯିବା ଶୀତଲହରୀ ମଧ୍ୟରେ ସକାଳୁ ରାଜଧାନୀରେ ଅଚାନକ ବର୍ଷା ଆହୁରି ହ୍ରାସ ପାଇବ ତାପମାତ୍ରା। ହନ୍ଦସବନ୍ଧୁ ପ୍ରଚଣ୍ଡ ଶୀତଲହରୀ ଜାରି ରହିଥିବା ବେଳେ ଶୁକ୍ରବାର ସକାଳୁ ଦିଲ୍ଲୀ ଏବଂ ଏନସିଆର କିଛି ଅଞ୍ଚଳରେ ହଠାତ୍ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗ MID ଏହି ଅଞ୍ଚଳରେ ବର୍ଷା ହେବାର ପୂର୍ବାନୁମାନ କରିନଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା କହଲ ହେଲା ପ୍ରଦୂଷଣ ପାର୍ଟିସିପେଟ୍ ଯାଞ୍ଚ ପୂର୍ବରୁ 10,000 ଟଙ୍କା ଜରିମାନା କଟିଥିଲେ କ'ଣ କରିବେ ଜାଣନ୍ତୁ। ହନ୍ଦସବନ୍ଧୁ ଏପ୍ରିଲ 1 ଯାଏ କହଲ ହେଲା ପ୍ରଦୂଷଣ ପାର୍ଟିସିପେଟ୍ ଯାଞ୍ଚ ସୂଚନା ଦେଉଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ଏହା ସହ ହଲ୍ ଗେଟ୍ରେ ଟିକେଟ୍କୁ ନେଇ କରୁଥିବା ଜରିମାନା ମଧ୍ୟ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ କରାଯିବ 10,000 ଟଙ୍କା ଜରିମାନା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା ଶନିବାର ବୁର୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନୂତନ ପ୍ରକଳ୍ପ ଶିଳାନ୍ୟାସ କରିବେ। ହନ୍ଦସବନ୍ଧୁ ଆସନ୍ତା 10 ତାରିଖ ଅର୍ଥାତ୍ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁର୍ଲା ଗସ୍ତ ଆସିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟରେ 3ଟାରେ ବୁର୍ଲା GNଶ୍ରୀ ସରକାର ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚିବା ସହିତ କିଛି ପ୍ରକଳ୍ପ ଶିଳାନ୍ୟାସ କରିବା ପାଇଁ ସେଠାରେ ଆୟୋଜିତ ସାଧାରଣ ସଭା ଉଦ୍ଘାଟନ ହେବ କାର୍ଯ୍ୟକ୍ରମ ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା ନିଜେ ଅକ୍ଷର ହୋଇ ମଧ୍ୟ ଚଳାଉଛନ୍ତି ପରିବାର ତାଙ୍କ ପାଇଁ ଆଜି ଗର୍ବିତ ସାରା ଗାଁ। ହନ୍ଦସବନ୍ଧୁ ଚିତ୍ର ଫେନ୍ସିଂ ଆଲର୍ଟକୁ ନେଇ କରିଲା ବଡ଼ ଆଲର୍ଟ। ଚଳଚ୍ଚିତ୍ର ଡିଗ୍ରୀ ଆଲର୍ଟ ଭଳି ପ୍ରତିଟି ଚିତ୍ର ଜୀବନ ଆଉ କିଛି ଆକର୍ଷିତ। ଯେତେବେଳେ ରାସ୍ତା କଡ଼ କାନ୍ଥରେ ତ କେତେବେଳେ ମନ୍ଦିର କାନ୍ଥରେ ଭକି କି ଚିତ୍ର ଏମିତି ଦୂର କରୁଛନ୍ତି ଯେମିତି ସାମ୍ନାକୁ ଆକ୍ରାନ୍ତ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା 10 ଲାଖ ହାଉସ୍ ଷ୍ଟୋର ଗଭର୍ଣ୍ଣମେଣ୍ଟ ଅଫ୍ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର। ହନ୍ଦସବନ୍ଧୁ ନୂଆ ବର୍ଷରେ ଲୋକଙ୍କୁ ଘର ବାଣ୍ଟିବେ ରାଜ୍ୟ ସରକାର। ରାଜ୍ୟ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବେ ପଞ୍ଚାୟତରାଜ ବିଭାଗ। ଏନେଇ ଆଜି ପଞ୍ଚାୟତ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଉଛନ୍ତି। ସେ କହିଛନ୍ତି ଯେ ଚଳିତ ଜାନୁଆରୀରେ ପକ୍କା ଘର ବାଣ୍ଟିବେ ସରକାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ।